ରେକପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଗ୍ରାମର ଆରାଧ୍ୟ ଦେବୀ ମା' ଉପୁଲାଇଙ୍କ ପବିତ୍ର ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରାବଣ ଅବସରରେ ମା'ଙ୍କର ମହାଷ୍ଟମୀ ପୂଜା ଭକ୍ତିମୟ ପରିବେଶ ମଧ୍ୟରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ସମାପନ ହୋଇଯାଇଛି। ତିତିରା ଗ୍ରାମର ଏହି ପ୍ରସିଦ୍ଧ ଶିଶୁରୋଗର ଆରାଧ୍ୟ ଠାକୁରାଣୀ ମା' ଉପୁଲାଇଙ୍କ ପୀଠ ସମଗ୍ର ଅଞ୍ଚଳରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପ୍ରତିଦିନ ଶତାଧିକ ମାନସିକଧାରୀ ମା'ମାନେ ସେମାନଙ୍କ ପିଲାମାନଙ୍କର ଶୁଭମନା ଆସି ଶିଶୁର ରୋଗ ନିରାକରଣ ପାଇଁ କାମନା କରିଥାନ୍ତି। ମହାମାୟାଙ୍କର ମହାଷ୍ଟମୀ ଉପଲକ୍ଷେ ସନ୍ଧି ପୂଜା ଓ ଚଣ୍ଡୀପାଠ ସହ ପାରମ୍ପରିକ ପୂଜା ଉପଚାର ବିଧିବୁତାମ୍ବ କରାଯାଇଥାଏ। ଶ୍ରଦ୍ଧାଳୁମାନେ ଏହି ମହାଷ୍ଟମୀ ପୂଜାରେ ଉପସ୍ଥିତ ରହି ମା'ଙ୍କର ଆଶିଷ ଲାଭ କରିଥାନ୍ତି। ମା'ଙ୍କର ଆମର ଏଠି ଷୋଡ଼ଶ ଉପଚାର ପୂଜା କରାଯାଏ, ଦୁଇ ଦିନ ସପ୍ତମୀ ଅଷ୍ଟମୀ କରି କରାଯାଏ, ସେଥିରେ ଷୋଡ଼ଶ ଉପଚାର। ମା'ଙ୍କର କାଲି ଅଷ୍ଟମୀ ପୂଜା ମହାଷ୍ଟମୀ ପୂଜା କାର୍ଯ୍ୟ ସମାପନ ସାରିଛି, ରାତି ଗୋଟାଏ ସୁଦ୍ଧା ମା'ଙ୍କର ବିଶ୍ରାମ ହୋଇସାରିଛି, ଆଜି ବିଶ୍ରାମ ପଡ଼ିଛି, ଆଉ ଦୁଇ ଦିନ ଗୋଟେ ଦିନ ରହିବ। ଶୁକ୍ରବାର ଦିନ ଦଶମୀ ଦିନ ସକାଳେ ମା'ଙ୍କର ବିଶ୍ରାମ ଭଙ୍ଗ ହେବ, କଳସ ବିସର୍ଜନ ହେବ, ମା'ଙ୍କର ଦ୍ୱାର ଖୋଲା ହେବ। ଏଇଠି ମାଆଙ୍କ ପାଖକୁ ପ୍ରାୟ ମୁଁ ସବୁ ବର୍ଷ ଆସେ ଭୋଗ ଦେବାକୁ, କାହିଁକିନା ମୋ ଝିଅର କଥା କହିପାରୁନଥିଲା, ଆଉ ଚାରି ବର୍ଷ ହେଲାଣି କଥା କହିପାରୁନଥିଲା। ଚାରି ବର୍ଷ ପରେ ମୁଁ ସେଠୁ ମାଆଙ୍କ ପାଖରୁ ମାନସିକ କରି ଭୋଗ କରି ସବୁ ବର୍ଷ ସେଇଭଳି ଯାହା ହଉ ଝିଅ ମୋର କଥାବାର୍ତ୍ତା କଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କାର୍ଲକୋଟଠାରେ ଅଷ୍ଟମୀ ତିଥିରେ ଦଶହରା ପର୍ବ ପାଳିତ ଓ ଘୁମରା ନୃତ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣାକର ବାଗ, ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ଯଶମନ ଦୁର୍ଗା, ସମିତି ସଭ୍ୟ ଯୁଧିଷ୍ଠିର ସୁନା, ଅତିଥି ଭାବରେ ମୁରଲୀଧର ଦଳେଇ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା' ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ମା'ଙ୍କ ପ୍ରତୀକ ଛତର ନିଶାଦ ରାତିରେ ଜେନାଖାଳରୁ ବାହାରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଜେନାଖାଲିର ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଆସୁଥିବା ସମୟରେ ଜୟ ମା' ମାଣିକେଶ୍ୱରୀ ଧ୍ୱନିରେ ପ୍ରକମ୍ପିତ ହୁଏ ସାରା ସହର। ଘୁମୁରା ବାଦ୍ୟ, ଘଣ୍ଟୁଆ, ନାଗରା ବାଜା, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ କଳାକାରମାନେ ଆକର୍ଷଣୀୟ ଭାବରେ ଛତର ଯାତ୍ରାରେ ମା'ଙ୍କ ମନ୍ଦିର ପର୍ଯ୍ୟନ୍ତ ପାଛଟି ଆଣିଥିଲେ। ଅନ୍ୟପଟେ ମାନସିକଧାରୀମାନେ ଦେବୀଙ୍କ ଛତର ଆସିବା ରାସ୍ତାର ଦୁଇ କଡ଼ରେ ପୂର୍ବରୁ ପ୍ରସ୍ତୁତ ହୋଇ ଶହଶହ ବୁଦାବଳୀ ପକାଇଥିବା ବେଳେ ନିରୀହ ପଶୁପକ୍ଷୀ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣା ସହର। ଲୋକଙ୍କ ଧର୍ମୀୟ ଭାବନା, ପରମ୍ପରା ଓ ମାନସିକତା ଆଗରେ ପ୍ରଶାସନ ହାର ମାନିଛି। ଲକ୍ଷାଧିକ ଜନସମାଗମ ଯୋଗୁଁ ଜିଲ୍ଲା ପୋଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲା, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡିର ସବୁଠାରୁ ବଡ଼ ପର୍ବ ମା' ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରାରେ ମୁଁ ପୁରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ କରୁଛି କଳାହାଣ୍ଡି ତରଫରୁ। ଆଜିର ଯେଉଁ ଯାତ୍ରା ଏଇଟା ଆମର କିଭଳି ଭାବରେ କଳାହାଣ୍ଡିର ଜୟ ହେବ ସେ ଜୟ ଯାତ୍ରା, ଏହି ଯାତ୍ରା ହେଲା ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରିବାର ଯାତ୍ରା, ଗୋଟେ କଳାହାଣ୍ଡିକୁ ଗୋଟେ ବିକଶିତ ଜିଲ୍ଲାରେ ପ୍ରତିଷ୍ଠିତ କରିବାର ଯାତ୍ରା। କଳାହାଣ୍ଡିରେ ଆଜି ଛତର ଯାତ୍ରାଟି ବହୁତ ବଢ଼ିଆ ଭାବରେ ସଫଳ ହୋଇଛି। ଏଥିରେ ଖାସ୍ କରି କଳାହାଣ୍ଡି ଯେଉଁ ଜନତାଙ୍କର ଗୋଟେ ଆସ୍ଥା ବିଶ୍ୱାସ ରହିଛି ମା' ମାଣିକେଶ୍ୱରୀଙ୍କ ଉପରେ, ତାର ଆଶୀର୍ବାଦରୁ ସମସ୍ତେ ଖୁସିରେ ରହିଛନ୍ତି। ଏହି ପ୍ରାଚୀନ ପରମ୍ପରାଟି ଆଜିର ନୁହଁ, ନାଗବଂଶୀ ଅମଳରୁ ଚାଲିଛି। ଜନତାଙ୍କର ଏବଂ ଭକ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ସହିତ କୌଣସି ସାଲିସ କରାଯାଇପାରିବ ନାହିଁ, ତେଣୁକରି ଭକ୍ତ ଏବଂ ଭକ୍ତର ଯେଉଁ ମାନସିକ ସ୍ତରରେ ଧାର୍ମିକ ସ୍ତରରେ ଯେଉଁ ଚେତନା ଥିଲା ତାହା ଜାଗୃତ ହୋଇଛି, ତେଣୁକରି ସେ ବଳିପ୍ରଥାର ଯେଉଁ ଧର୍ମଟା ଅଛି, ଯେଉଁ ପରମ୍ପରାଟି ଅଛି, ତାହାକୁ ସେ ବଳବତ୍ତର ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଦାବିରେ ନିଖିଳ ଓଡ଼ିଶା ଆଶା ସାଥୀ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଆଶା ସାଥୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦରମା ବୃଦ୍ଧି ଏବଂ ଅନ୍ୟ ସମସ୍ତ ଦାବିଗୁଡ଼ିକ ସରକାର ତୁରନ୍ତ ପୂରଣ କରିବା ପାଇଁ ଦାବି ହୋଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଇଡ଼ା ଥାନା ଅନ୍ତର୍ଗତ ଏରିଆନ୍ ଖଣି ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଆଜି ସକାଳୁ କାଲାୟନ ବଦ୍ରା ନିଜ ସାଇକେଲ ଯୋଗେ କାମ କରିବାକୁ କଳତା ସେଲ୍ ଖଣିକୁ ଯାଉଥିଲେ। ଏହି ସମୟରେ ଏରିଆନ୍ ଖଣି ସମ୍ମୁଖରେ କୌଣସି ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଯାଇଛି, ତେବେ କାଲାୟନ ଛିଟିକି ପଡ଼ିଥିଲେ ଏବଂ ଦୁଇଟି ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ 108କୁ ଖବର ଦେବା ସହ କୋଇଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସି ଗୁରୁତକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହ ଗାଡ଼ିକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି।
ମଧ୍ୟପ୍ରଦେଶର ଗୋଧରା ଓ ରତଲାମ ମଧ୍ୟରେ ଏକ ଟ୍ରକ୍ ସହିତ ଧକ୍କା ହେବା ପରେ ଲାଇନଚ୍ୟୁତ ହୋଇଛି ତ୍ରିଭେନ୍ଦମ ରାଜଧାନୀ ଏକ୍ସପ୍ରେସ୍। ଚାନ୍ଦଲା ଷ୍ଟେସନ ନିକଟରେ ସମ୍ପାର ଫାଟକରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି ପିଟି ହେବା ପରେ ରାଜଧାନୀ ଏକ୍ସପ୍ରେସ୍ର ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇଯାଇଛି। ଏଥିରେ ଟ୍ରେନ୍ରେ ଥିବା କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳିନାହିଁ। ତେବେ ଦୁର୍ଘଟଣାର ଟ୍ରକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 6:45ରେ ଏହି ଘଟଣା ଘଟିଛି। ଟ୍ରେନ୍ ଆସୁଥିବା ଯୋଗୁଁ ଫାଟକର ଗେଟ୍ ବନ୍ଦ ଥିଲା, କିନ୍ତୁ ଟ୍ରକ୍ଟି ଫାଟକର ଗେଟ୍ ଭାଙ୍ଗି ଚାଲିଯାଇଥିଲା ଏବଂ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ଟ୍ରେନ୍ର କୋଚ୍ ନମ୍ବର 7-8 ଟ୍ରକ୍ଟି ବାଡ଼େ ହୋଇଯାଇଥିଲା। ଲାଇନଚ୍ୟୁତ ହୋଇଥିବା ଦୁଇଟି କୋଚ୍ର ଯାତ୍ରୀଙ୍କୁ ଅନ୍ୟ କୋଚ୍ରେ ବସାଯାଇଥିଲା ଓ ଟ୍ରେନ୍ ପୁଣି ଯାତ୍ରା ଆରମ୍ଭ କରିଥିଲା। झाबुआ मार्ग पे सजेली फाटक के ऊपर फाटक बंद था, उस समय एक जो ट्रक है उसने फाटक तोड़ते हुए राजधानी एक्सप्रेस नई दिल्ली त्रिवेंद्रम को जो उसका कोच नंबर 8B है उस पर टक्कर मारी है और जो ट्रक का ड्राइवर था या ट्रक के एक व्यक्ति की डेथ हो गई है। ଆସନ୍ତା 20 ବେଳକୁ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯିବ, ତାପରେ ପ୍ରବେଶ କରିବ ଉତ୍ତର ପୂର୍ବ ମୌସୁମୀ। ତିତିଲି ପରେ ସାରା ରାଜ୍ୟରେ ଶୁଖିଲା ପାଗ ଦେଖାଦେଇଛି। ଏଭଳି ପାଗ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ 22-24 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଫଳରେ 24 ବେଳକୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ଆଗାମୀ 2-3 ଦିନରେ ଚିତ୍ର ସ୍ପଷ୍ଟ ହେବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଦକ୍ଷିଣ ଆସାମ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ କୁମାର ସାହୁ କହିଛନ୍ତି। ବରଂ ଆରବ ସାଗର ମହାସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ଓଡ଼ିଶା ଆକାଶରେ ବାଦଲ ସୃଷ୍ଟି ହେବ, ଯାହା ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଗାମୀ 24-48 ମଧ୍ୟରେ କୁହୁଡ଼ି ହେବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।